ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆଜିର ଖବର, ଗରମ ଦିନରେ ଚିକେନ ଭୋଜନ ଆଣିପାରେ ଶରୀର ପ୍ରତି ସମସ୍ୟା। ସୂଚନା ମିଳିଛି ଯେ ଆମମାନଙ୍କ ମଧ୍ୟରେ ଏଭଳି ଅନେକ ଲୋକ ରହିଛନ୍ତି, ଯିଏକି ନିରାମିଷ ବଦଳରେ ଅଧିକ ଆମିଷ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଚିକେନରେ calcium, protein, phosphorus, vitamin A, B5, B6, niacin, beta carotene, lycopene, iron, zinc ଆଦି ସାମିଲ ରହିଛି, ଯାହାକି ଆମ ଶରୀରକୁ ଅଲଗା ଅଲଗା ଭାବେ ଲାଭ ଦେବା ସହିତ ଅନେକ କ୍ଷତି ମଧ୍ୟ କରିଥାଏ। ବିଶେଷ ଭାବରେ ଯଦି ଆପଣ ଗରମ ଦିନରେ ଆମିଷ ସେବନ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଗରମ ଦିନରେ ଚିକେନ ଖାଇବା ଦ୍ୱାରା ଆମ ଶରୀରର ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଥାଏ। ଚିକେନ ଆମ ରକ୍ତଚାପ ବୃଦ୍ଧି ହେବାର ମଧ୍ୟ ଏକ ବଡ଼ କାରଣ ଅଟେ। ଯଦି ଆପଣ ଗରମ ଦିନରେ ଅତ୍ୟଧିକ ଚିକେନ ସେବନ କରୁଛନ୍ତି, ତେବେ ୟୁରିକ୍ ଏସିଡ୍ ବୃଦ୍ଧି ହେବା ସହ ହାଡ଼ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହାକି ହାଡ଼କୁ ଦୁର୍ବଳ କରିଥାଏ। ହାଡ଼ରେ କଷ୍ଟ, ଯନ୍ତ୍ରଣା ଏବଂ ଖରାଦିନେ ଥକା ମଧ୍ୟ ଲାଗିଥାଏ। ଖରାଦିନେ ଅଧିକ ଚିକେନ ଖାଇବା ଦ୍ୱାରା ଶରୀରରୁ ଅତ୍ୟଧିକ ଝାଳ ବାହାରିଥାଏ ଓ ବିଶେଷ ଭାବରେ ପୋଲଟ୍ରି ଫାର୍ମ ଗୁଡ଼ିକରେ କୁକୁଡ଼ାମାନଙ୍କର ଓଜନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ରାସାୟନିକ ଖାଦ୍ୟରେ ଦିଆଯାଉଛି। ଏହା କୁକୁଡ଼ାମାନଙ୍କ ପାଇଁ ହିତକାର ହୋଇଥିଲେ ମଧ୍ୟ ଏହା ମଣିଷମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ବ୍ରଏଲର କୁକୁଡ଼ା ଅତ୍ୟଧିକ ଖାଇବା ଆମ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। କୁକୁଡ଼ା ଫାର୍ମରେ କୁକୁଡ଼ାମାନଙ୍କୁ ଆର୍ସେନିକ୍ ମଧ୍ୟ ଦିଆଯାଇଥାଏ, ଯାହାକି ଗଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ଅଟେ।